ନମସ୍କାର, ମୁଁ ସରସ୍ୱତୀ ପରିଡ଼ା କହୁଛି। ଶୈଳବାଳା ଓମେନ୍ସ କଲେଜରେ ମୁଁ +3 ଥାର୍ଡ଼ ଇୟର୍ରେ ପଢ଼ୁଛି। ମୋ ଘର ଯାଜପୁର। ମୁଁ ଛୋଟବେଳୁ ତ ଭଲ ଥିଲି, ତ ଲେଟ୍ ବ୍ଲାଇଣ୍ଡ ହେଲି। ତ ମୋର ପାଠ ପଢ଼ିବାରେ ଗୋଟେ ଛୋଟବେଳୁ ବହୁତ ଇଚ୍ଛା ଥିଲା, କିନ୍ତୁ ଘରେ ମୋତେ ମନା କରୁଥିଲେ, ନାଇଁ ତୁ ପାଠ ପଢ଼ିବୁନୁ, ଆଉ ଏତେ ଦୂରକୁ କେହି ତୋତେ ନେବା ଆଣିବା କରିବେନି। ଆଉ ବାପା ବି ବହୁତ ମନା କରୁଥିଲେ, ତେଣୁ ପାଠ ପଢ଼ିବା ଆଶା ବି ମୁଁ ଛାଡ଼ି ଦେଇଥିଲି। କିନ୍ତୁ ମା' କହୁଥିଲେ, ନାଇଁ ତୁ ପାଠ ପଢ଼, ଯେତେ ଯାହା ବି ହେଇଯାଉ ତୁ ପାଠ ପଢ଼, ଘରେ ରହି କ'ଣ କରିବୁ? ତାପରେ ମା' ବି ମୋତେ ଆଣିକି ଭୁବନେଶ୍ୱରରେ ସ୍କୁଲରେ ଛାଡ଼ିଥିଲେ, ତ ମୁଁ ସେଠୁ ପାଠ ପଢ଼ିଥିଲି। ତାପରେ ମେଟ୍ରିକ୍ ଏକ୍ଜାମ୍ ଦେଲି ବି, ତାପରେ ବହୁତ କଷ୍ଟରେ ବି ଏକ୍ଜାମ୍ ଦେଲି। ତାପରେ ଆଉ ଥରେ ମୁଁ +2 କରିବା ପାଇଁ ହେଲେ ବି ଘରେ ମୋତେ ମନା କଲେ। ତାପରେ ମୁଁ ନିଜ ଇଚ୍ଛାରେ ସାହସ କଲି ନା ମୁଁ ନିଜେ ପଢ଼ିବି। ତ ଏକୁଟିଆ ଯିବା ଆସିବା କରିକି ବି ମୁଁ ମଧ୍ୟ ପୁରୀରେ +2 କଲି। ତ +2 କରିଲା ପରେ ମୁଁ କେବେ ଭାବିନଥିଲି ଯେ ମୁଁ +3 କରିବି ବୋଲି। ତ +3 ବହୁତ କଷ୍ଟରେ ବି ମୁଁ ଯାହା ହଉ ଭଗବାନଙ୍କ ଆଶୀର୍ବାଦରେ ମୁଁ +3 ବି କଲି। ତ +3 କଲାବେଳେ ମୋର ବହୁତ କିଛି ମାନେ ପ୍ରୋବ୍ଲେମ୍ ହେଲା। ମୋ ପାଖରେ ଏତେ ଅର୍ଥ ବି ନଥିଲା, ମୁଁ କେମିତି ପାଠ ପଢ଼ିବି? ସେଥିପାଇଁ ମୁଁ ବହୁତ ଦୁଃଖରେ ଥିଲି, ମାନେ ଏମିତି କ'ଣ କରିବି, ଗୋଟେ ଦିନ ଏମିତି ଭାବିଲି। ତ ଯାହା ହଉ ମୁଁ ପତି ସାର୍ଙ୍କୁ କଣ୍ଟାକ୍ଟ କରିଥିଲି। ତ ତାଙ୍କ ନମ୍ବର ଜଣେ ମୋତେ ଦେଇଥିଲେ, ମୁଁ ତାଙ୍କ ସହିତ କଣ୍ଟାକ୍ଟ କଲି। ଯାହା ହଉ ସିଏ ମୋତେ ମାନବ ସେବା ହିଁ ମାଧବ ସେବା ଗ୍ରୁପ୍ରୁ କିଛି ସାହାଯ୍ୟକୁ ମୁଁ ପାଉଛି। ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଯାହା ମୁଁ ଏତିକି ଉପକୃତ ଯଦି ହେଇପାରୁଛି କେବଳ ସେଇ ସେବା ଗ୍ରୁପ୍ ପାଇଁ। ମୁଁ ଭଗବାନ ଡାକୁଛି ସେବାଟି ଏମିତି ସବୁବେଳେ ଶୃଙ୍ଖଳିତ ଭାବରେ ଚାଲିଥାଉ। ଭଗବାନଙ୍କ ପାଖରେ ମାନେ ଏମିତି ସେ ମୋତେ ଖାଲି ନୁହଁ, ସେ ଏମିତି ବହୁତ ପିଲାକୁ ବି ସେ ହେଲ୍ପ କରୁଛନ୍ତି। ତ ମୁଁ ଏତିକି ଖାଲି କହିବି, ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ସବୁବେଳେ ଗ୍ରୁପ୍ଟି ଏମିତି ଶୃଙ୍ଖଳିତ ଭାବରେ ଚାଲିଥାଉ। ଆଉ ମୁଁ କେତେ ଆଶା ଛାଡ଼ି ଦେଇଥିଲି ପାଠ ପଢ଼ିବି କି ନାହିଁ, କିନ୍ତୁ ମୋତେ ସାର୍ ବୁଝେଇଛନ୍ତି, ବହୁତ ବୁଝେଇଛନ୍ତି, ତୁମେ ପାଠ ମନ ଦେଇ ପଢ଼, କିଛି ବି ନାହିଁ, ଯେତେବେଳେ ଯାହା ବି ତୁମର ପ୍ରୋବ୍ଲେମ୍ ହେବ ମୋତେ ଜଣେଇବ। ତ ମୁଁ ସେଇ କଥା ଭାବିକି ଆଜି ମୁଁ ପଢ଼ୁଛି। ମୋର ବି ଏଇ +3 ସରିବ, ତାପରେ ମୁଁ କ'ଣ କରିବି ମୁଁ ଭାବିଛି। ଯଦି ମୋର ଭଲ ରେଜଲ୍ଟ ରହେ ମୁଁ ପିଜି ମଧ୍ୟ କରିବି। ଆଉ ମୁଁ ଏତିକି ତ କହିକି ବେଶୀ କିଛି କହିପାରିବିନି। ଯଦି ମୋର କିଛି ଭୁଲ ତ୍ରୁଟି ଥାଏ, ଆପଣମାନେ ମୋତେ କ୍ଷମା କରିଦେବେ।